बढ़िया बढ़िया भाई, पहला बॉल। वन ओवर फोर रन। बॉलर नेम
2 overs 21 runs. Javed, bowler name. Three overs, 31 runs. 31. Target क्या है? 197. 197.
New batsman name? Srikant. Four overs, 40 for one. Four overs, 40. Four overs, 40. Bowler name? Bowler name? Yeah.
5 ओवर्स 46 फॉर 1। टारगेट तो सही चल रहा है। हाँ चार्जर है आपके पास? सैमसंग का। हेलो कौन कहाँ है उसकी फोन लेके? कौन कहाँ नहीं चलने चाहिए पहले बुझल कहते पी कह घंटा थे फोन करो कौन कह घंटा थे फोन कर ना ना अर्जेंट अच्छी आज एवे पठ कल पठा ना मत एवे पठ आटे पुणी बस सारे तो कहीं कहना सारे पैसा नहीं ରଖିଥିଲି 500 ଲାଷ୍ଟ ପଠେଇବି ଆଉ 5000 କୋଉଠି ଆଣିବି ହଉ ରହ ମୁଁ ଦେଖୁଛି କହିକି ତାପରେ ମନା କରିଦେଲି ଖବର ନ ଦେଖି କାହିଁକି ଯଦି ମାନେ ଇଏ କରିବାକୁ ଇଏ ମୁଁ କାହାକୁ ଯେମିତି କହିବା ମୋର ମାନେ ପଇସା ଯେତିକି ମୁଁ ମାଲିକ ଭିତରେ ଆଣିଛି ମୁଁ ଘରୁ ପଠେଇଦେବି ଆଗରୁ କହିଥିଲି ଘରୁ ନେଇକି କେଉଁଠି ପଠେଇଦେବି ହେଲା ନା ତୁମେ ଦିଅ ଆଣି କେଉଁଠି ମୁଁ ତୁମକୁ ପକା ଆସିବି ଆଗ ବସି ଆଗ ବସ ଡବା ଯାଇ କିଛି କରିବି ପଇସା ଥିଲେ କଥାରେ ମୋର ମାନେ ବନ୍ଧ ହେଲେ ମୋତେ ଦେବା ଯଦି କହିଲି ଠିକ୍ କଥା ରହ ଦେଖୁଛି ଯଦି ହେ ମୋତେ ଭରସା ରଖିବି କି ମୁଁ ଦେଇପାରିବି ଯଦି ହେଲା ତ ଦେବି ନହେଲା ତ ନାହିଁ କହିପାରୁଛି ତା'ପରେ ଏଇଖା ହିଁ ଫୋନ୍ କରିଥିଲି କହିଲା ବୋଉ ଆସିଛି ଅଙ୍କୁ ଚକୁରି ନେଇକି ଆସିକି ମେଡ଼ିକାଲ ଯାଇଥିଲି ମେଡ଼ିକାଲ ଆସିଛି ସିଏ କହିଲେ ମୁଁ ଯେ ତୋ ଜେଜେ ବି ଖାଇପାରୁଛି କହିଲା ନା ହର୍ଲିକ୍ସ ଖାଲି ପିଉଛି ହେଲେ ଚାଲିଛି ମୋର ଏଇଖା କ'ଣ ଅଫିସ୍ ହେଉଛି କହିଲା ହଁ ହଁ ଅଫିସ୍ରେ ଅଛି ବୁଝିଲ ମୁଁ କହିଥାନ୍ତି ଯେ ଜର ହେଇଗଲା ଟାଇମ୍ ଯିବ ଉପରକୁ ବଢ଼ିଆ କହିଲା ଆଇସ ଥାଉ ନ ଥାଉ କଣ ହେଲା ମୁଁ ଏକ ଏବେ ଯଦି ମୁଁ ବି ମରିଛି ବହୁତ ଖୁସି କିଏ ଆସିଛ
କିଛି ଟେନସନ୍ ନାହିଁ ନା ମୋ ପାଇଁ କିଛି ଖାଲି ଘର ଲୋକ ଟିକେ ଯାହା କାନ୍ଦିବେ ବସେ ସମସ୍ତେ କାନ୍ଦିବେ ତୋ ମନ ପଡ଼ିବ ଟିକେ କାନ୍ଦିବେ ଭଲ ଆଉ କେହି ମାନେ ସେଇ କଥା ବସେ ସମସ୍ତେ କାନ୍ଦିବେ ତା'ପରେ ଯେତେବେଳେ ଟିକେ ମନ ପଡ଼ିବ କାନ୍ଦିବେ ସେ ଗଲା ତା'ପରେ ସରିଲା ଆଉ ନାହିଁ ଆଉ କେହି କାନ୍ଦିବେ ନା ତୁ କାନ୍ଦିବୁ ସୀମା କାନ୍ଦିବ ନା କିଏ କାନ୍ଦିବ ସେଇ କଥା ତମେ ଟିକେ ଶୁଣିବ ଟିକେ ମନ ଦେଖ ଗୋଟେ ସାଙ୍ଗଟା ଗଲା ଗଲା ବଢିଆ ହେଇଛି ଠାକୁରଙ୍କର ମୁଁ ତ ଠାକୁରଙ୍କର ଏପର୍ଯ୍ୟନ୍ତ ମୁଁ କେବେ ଶୁଣିନି କେହି ମରିବା କଥା ଯାହା କତିରେ ଶୁଣିଛି ମୁଁ ତାକୁ ଏବେ ତ ଛାଡ଼ିନି ଯିବନି ଆଉ ବୁଝିଲି ଯଦି ତୋର ଏତେ ମରିବାରେ ଇଚ୍ଛା ତୁ ଛୋଟ ଯେତେବେଳେ ହେଇଥିଲୁ ଯେତେବେଳେ ଖିଆଲ ହେଲା ଯେ ମୁଁ ବଞ୍ଚିବି ନା ବୋଲି ମାନେ ଇଚ୍ଛା ହେଲା ସେତେବେଳେ ବଞ୍ଚେଇ ଦେଲୁ ଆଉ ତୋ ବାପା ପାଇଁ ତ କଷ୍ଟଜନକ ଏତେବେଳେ ଗଲେ ସାର୍ ମରିବା ପାଇଁ ଜାଣୁ ମରି ଯା କ'ଣ ହ୍ୟାଲୋ କ'ଣ ହେଲା ତୋ ହାତ କାଟି ଦେଇଥିଲେ ମୋର ମନ ଦୁଃଖ ହେଇନଥାନ୍ତା ତୁ ଚୁଟି କାଟିଦେଲ ମୁଁ ହେଇଥିଲେ ଜମା ତାକୁ ଛାଡ଼ିନଥାନ୍ତି ହ୍ୟାଲୋ ହ୍ୟାଲୋ ମୁଁ ଯଦି ତୋ ଜାଗାରେ ଥାଏ ନା ମୋର ସେ ଚୁଳ କାଟିଦେଲା ମୁଁ ତା ବେକ କାଟିଦେଇଥାନ୍ତି ହଁ ସେଇ ତୋ ଭଉଣୀ ସମସ୍ତେ ତୋ ପାଖରେ ତାମାନେ ଫୋନ୍ ରଖିବି ମୁଁ କଥା ହେଇଦେବି ମୁଁ ସେ କଥା କହୁ ଠିକ ଅଛି ମୁଁ ଆଗ ଯେତେ ଶୁଣ ଉପରିବା ପଡ଼ିବ ଅଧିକା କଥା ହେବ ହେଲୋ ମୁଁ ସବୁ ଅଧିକା ଟିକେ ଭାବିଛି ତ ସେ ମୁଁ ସବୁ ପଚାରୁଛି ସତ କଥା ମଜା ଲାଗିଲାନି ତୋର କିନ୍ତୁ କଥା ହେବାର ଇଚ୍ଛା ନାହିଁ ସେ ନେଇ ଲଗେଇ ଦେଇଛନ୍ତି କଥା ହେବ ଇମୋସନାଲ ଅତ୍ୟାଚାରରେ ହଁ କରନା ବୁଝିଲୁ ଆଉ କହ ତୁ ଜାଣିନୁ ଜଣକୁ ମାନେ ଯଦି ନ ଖାଇବା ପାଇଁ ବି ତାକୁ ଯେତେ କଷ୍ଟ ହବ ନା ଯଦି ତା ରେଜଲ୍ଟ କଥା ପଚାରିଦେବୁ ତା ଡବଲ କଷ୍ଟ ଜାଣିଛୁ ମାନେ ତୁ ଜାଣୁ ମାନେ ଚାହୁଁଛୁ ଆମେ କେମିତି କଷ୍ଟ ପାଉ କିଏ କ'ଣ କହିଦେବ ସେଭେନ୍ ଓଭର୍ ସିକ୍ସଟି କିଏ କହିବ ମେନ୍ କଥା ଦେଖେ ସେ ଏମିତିଆ ଗୋଟେ ପିଲା ତ କେତେ ବୁଝେ ବାଜେ ସୁଝେ ତାକୁ ଫର୍ମ କରେଇଦେଲି ଠିକ୍ ପରୀକ୍ଷା ଟାଇପ୍ ଗଲା ମୋ ଦେହ ଖରାପ ମୁଁ ଆଉ କ'ଣ ତାକୁ କହିବି ସେ ଦେହ ଖରାପରେ ଯା ବୋଲି ତାପରେ ଆସି ଦେଖିଲ ତାରି ତାପରେ ମୁଁ ଆସି ଦେଖିଲ ସତୀ ଭାବେ ତାର ଗାଁରେ ବୁଲୁଛି ହଉ ଛାଡ଼ ମୁଁ ତ ଜାଣିଛି ମୁଁ ବେକାରେ ଶୁଣ ପରୀକ୍ଷା ଦେଖି କିଛି ଲାଭ ନାହିଁ ମୁଁ ସେଇଟା ତାକୁ କିଛି ଆଉ କହିଲା ହଁ ସେ କହୁଥିଲା ବା ଆଇଟିଆଇ କହିଲା ମୁଁ ଆଇଟିଆଇ କରିବି ମୁଁ କହିଲି ହଉ ଠିକ୍ ତୁ ଆଇଟିଆଇ କର ମୁଁ ଟିଆଇ କରିବି
ହଁ ସେ କହୁଥିଲା ସେ କେଉଁଠି ପଟ୍ଟା ନେଇ କ'ଣ କେଉଁ ଜାଗା କହିଲା ତ ଚାହାପଡ଼ା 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 ମୁଁ ଜାଣିଛି ବକ୍ତା କୁ ଆଉ ଚାହାପଡ଼ା ଜାଣିଛି ହଁ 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 ରୋଡ୍ ସାଇଡ୍ରେ ବୋଲର ନେମ୍ ସେଇ କଥା ମୋତେ ପଚାରିଲା ମୁଁ କହିଲି ପଟ୍ଟାମୁ ଚାହାପଡ଼ାରେ କେଉଁଠି ଅଛି ମୁଁ ଜାଣିନି ହଁ କହିଲେ କହିଲେ ସେଇଠି ଅଛି ତୋର ଭଲ ଲାଗୁଛି ତତେ ଭଲ ଭଲ ଭାଇ ବୋଲି ଯେ ପରୀକ୍ଷା ଦେଇଛି ତାର ଇଚ୍ଛା ମାନେ ତାର ଉପରେ ନିଜ ଉପରେ ଇଏ ନାହିଁ ତୁ କହିଲୁ କହ ହଁ ହେଇ ଗଛରେ ଫଳୁଛୁ ନିଜ ହଁ ଏହା କ୍ଷୀର ଖୋଇବା ବୟସ ହେଲାନି କହୁଛି କ୍ଷୀର ଖାଇବୁ ଗୋଟିଏ ନଡ଼ିଆ କଥା କହୁଛୁ ମୁଁ ଷୋହଳ ଶୁକ୍ରବାର କରିବା ପାଇଁ ଭାବିଛି ଷୋହଳ ଶୁକ୍ରବାର ସନ୍ତୋଷ ବିଦ୍ୟାରାଣୀ ଯଦି ଠାକୁର ପାଞ୍ଚ କରିବି ସତରେ ସନ୍ତୋଷ ଅବସର ସେ କେବଳ ହେଉଛି ଦେଖି ମୁଁ କରେ ନା କରେ କିନ୍ତୁ ମୋ ବହୁତ ଆଗେ କରିବ ନା ସତ ସତ୍ୟତା କହୁଛି ହେଲା ଏବେ କିନ୍ତୁ ମୁଁ ଜାଣିପାରୁଛି ମାନେ ପାଠ ପଢ଼ାର ମହତ୍ତା ସେ ସେତେବେଳେ କ'ଣ ଆମର ମାନେ ବୁଲିଲୁ ଖାଇଲୁ ପିଇଲୁ ମଜା କ'ଣ ହେଇଯାଉଛି ପଟାପଟିରେ ତା ଚିକୁର ମୋର ଏସବୁ ସାଙ୍ଗ ହେଇ ବସିଛି ଚିକୁ କହିବ ଦେଇକି ଆଇଲା ହେଲା ହଁ କହିବ ହେଇ ଆସିଲା ଶୁଣ ଆସିଲା ଶୁଣ କଥାଟା ଶୁଣ ଯଦି କହିବ ହେଇ ଆସିଲା ଦେଖିବେ ଦେଖି ଆଇଲା କହିଲେ ଆରେ ଦେଖେ ଚିକୁ ଏସବୁ ଭଲ କଥା ତୁ ପର ଝିଅ ହେଲା ମା ଭଉଣୀ ଏଇ କଥା ଯେମିତି କହିଦେବି ମୋ ବୋଉ କଥା ମାନେ ବୟସ ମୋତେ ମାରେ ନ ମାରେ ଚିଡ଼ିଯିବେ କେଜି ଆମ ଯୋଉଭଳିଆ କଥା ଆମେ ତୁ ଶୁଣ ନା ଭଲ ମୁଁ ଜାଣିଲେ କ'ଣ ହବ ସେ ପୁରା ଆମର ରହିବ ନା କଣ୍ଟ୍ରୋଲରେ ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ତୁ ତୁ ବିଦ୍ୟାଳୟ ତୁ କହିବୁ ମୁଁ ଧନ୍ୟ ମନେ କରୁଛି ଏଇଭଳିଆ ପିଲା ଦିଅ ନାଇଁ ନାଇଁ ଆମେ ବହୁତ ମାନେ କ'ଣ ମାନେ ତୁ କ'ଣ ଭାବୁଛୁ ଆମେ ସୁଧା ସୁଧିବୁନି ସେସବୁ ନୁହଁ ଆଜ୍ଞା ଆପଣ ଯେଉଁଭଳିଆ କଥା ହେବୁ ହେଲା ତୁ ଶୁଣିବି ହଁ ସେ ସେ କଥା ଶୁଣିବେ ଯେତେବେଳେ ସେ କହିବ ମାନେ ଏମିତିଆ ପିଲା ମୁଁ ଦୁନିଆରେ ଦେଖିନି ମୋର ଦରକାର ନାହିଁ ଏତେ ସମ୍ମାନ କହି ଛାଡ଼ିବେ ମୁଁ ଗେଲି ସହିତ କଥା ହଉଥିଲି ଗେଲିକି ସମ୍ମାନ ଦେଲି ବୋଲି ସିଏ କହିଲା ମୁଁ ଆଉ କଥା ହେବି ନା ସେ ଆଗରୁ କଥା ହେଲା ସେ କଥା ହଉଥିଲା ଏଇଟା ଗୋଟେ କ'ଣ କହିଲା ମୁଁ ଆଜ୍ଞା କହିଥିଲି ତାର ଆଉ ସେ ନଠୁ ଫୋନ୍ କରୁନି କହିଲା ମୁଁ ଫୋନ୍ ବି କହିଲି ଆଉ ତେରି ତ ଆଉ ବିଦ୍ୟାରଣୀରେ ବଢ଼ିଆ କ୍ୟାଚ୍ ଗୋଟେ ଘଟା ଭାଇ ଛାଡ଼ିଦେଲା ହ୍ୟାଲୋ ହଁ କହ ହଁ ଗେଲି ଏବେ ତାର ତ ପ୍ଲସ୍ 3 ସରିଗଲା ଏଇଟା ଭୁବନେଶ୍ୱର ଯିବ କ'ଣ କହୁଛ
4 দিন হলো ফোন ফিল করি ডিকশনারি পুরো এখন যাই বলছি জন গোটে পিতা পিতা বিষয়ে পচারবি হল সঞ্জয় বলে গোটে পিলা মতো কম কে কহলা ভাই মু তা উপরে PhD করছিলি হল তাকে মানে তা কথা মো মুন্ডরে আর জায়গা ধরলে মো মেমোরি ফুল হয়ে গেল মু সেটু গোটে ডায়েরি রেখেছি সে ডায়েরিটা ঘরে ছাড়ি আসছি মু আসলে তো দেমি তু কুড়ি সে নিজে মতো যেতে কহিলা মোর কানের হাতে দিয়ে বলে রই যা আধিয়া যা বুঝলি কেতে সে পিলা কম সে 70 জন এই তো 77 ফর 1 70 জন না পরে মু কইলি কইলি 77 মানে মানে মা তো রই যা ব্রেক মার আর কি অপশন যদি তুই কও না হ্যাঁ কেতে কোন তার আছে কল রাজ যাতে লিয়ে কল রাজা রকি এই যে সিঙ্গিরি সে কেতে কোন আছে বিশ্বাস হইনি তোর মানে জন না কর তারপরে তোর কোথায় ইম্প্রেশন অছি অন্ডার ভিতরে কিন্তু বুঝিপারে তো মনে আপনার করে আমার সিনে ইচ্ছা না তোমার সিনে ইচ্ছা না চরণ ভাই চরণ ভাই চরণ ভাই 70 বলস 115 গোটালা ক্যালকুলেট చేసుకున్నాడు হ্যালো আউ মু কোন ভাবছ তুই তোই ফোন করলি সেটা কত পড়ছে না কোন
ସେଟା ତୁ ଜାଣିବୁ କେମିତି କହିଛୁ ଆଗତରେ ଯୋଉ କଥା କହିଛୁ ସେଟା ଜାଣିପାରିବୁ ଛାଡ ମୋ ବୋଉ କହୁଥିଲା କହିଲା ତୁ ଆଇଟି କରେ ଆଇଟି କରେ ମୁଁ କହିଲି ମାନିଲି ନା ମୁଁ କହିଲି ଯେମିତି କମର୍ସ ପଢ଼ିବି ଯେମିତି ମଧ୍ୟ ପଢ଼ିଲି ଆଉ ପଢ଼ିବା କଥା ମୁଁ କହିଲି Nine hours, 85 for two. Bowler name? 85 9 9 bowler name aye pukhiya khai ho jaune na kai nahi hai item kon hai chikon kya aaj roshe ko nahi garam ho ki khara garam dekh kala pad jao bujhe to na ସେଇ କଥା କହୁନା ମୁଁ ଯିମି ଖାଇବା ପାଇଁ ତମେ ଯାଉ ଖାଇବ କାହିଁକି ତୁ ଖାଇ ବୋଲି କଣ ମୁଁ ଖାଇନି କେବେ ଡାକିଛୁ ନା ତୁ କେବେ ଡାକିଛୁ ନା ତୁ କହିବା କଥା ସରିବା ପାଇଁ ଏମିତି କାହିଁ କଞ୍ଜୁସ ଭଳିଆ ମୁଁ ସତୁ ସତୁ ଯାଇ ତମଠି ଖାଇଦେବିନି ହେଲା ମୁଁ କିନ୍ତୁ ସତୁ ସତୁ ଯାଇ ତମଠି ଖାଇଦେବିନି ତୁ ଚିକୁ ଭଳିଆ ହେଇପାରିବି ନା କେବେ ଆଜି ରହିଲେ ଚିକୁ କହୁଛନ୍ତି କହୁଥିଲ ଆଉ କ'ଣ ଚିକୁ ତ ମୁଁ ଯାଇଥିଲି ଡାକ୍ତର କହିଲା ଭାଇ ଆସେ ବସ ବରା ଛାନ୍ଥିଲା ବୋଲି ଜରରେ ପୁରୀ ଆଣିଥିଲା କହିଲା ଭାଇ ଖାଇବା ବୁଝିଲୁ ବାଦାମ ପକେଟ ପୁରୀ ଆଣିଥିବ ଦବ ଖାଇବା ଆମେ ସେ ତୋ ଭଳିଆ କମ ପକେଇଛୁ ଏବେ ଠାରୁ ଏମିତି ହେଲୁଣି ବାହାରେ ତାପରେ କଲ୍ ହବ ବୁଢ଼ିବାରେ କହିଦେଲା ଏବେ ଠାରୁ ଚଢି ଏମିତି ଆଗକୁ କଲ ଆଗକୁ ଆହୁରି ଭାଇ ଭଉଣୀ ନହେଲେ ଦେଖା କରିବା ପାଇଁ ବି ଛାଡ଼ିବ ତେଣୁ ଏମିତି ହସୁଛି
ଯୋଉଦିନ ଆମେ ଯାଇଥିଲୁ ଯୋଉ ଫଟୋ ଉଠାଇବା ପାଇଁ ମତେ ବାହାରକୁ ବାହାର କରିଦେଇଥିଲି ସେଇଦିନ ସେଇଦିନ ମାନେ ଏତେ ଜୋର ମୋ ରାଗ ଚିଡ଼ିଥିଲା ଐଶ୍ୱର୍ଯ୍ୟ ହେଇକି ବିଞ୍ଜା ସ୍କୁଲ ପରେ ଗୋଟେ ଗୋଟେ କଥା ମୋର ମନେ ଅଛି ଏପଟ ହ୍ୟାଲୋ ହଉ ତମେ ଯାଅ ଖାଇବେ ଯାଅ ଖାଇ ଖାଇସାରିଲା ପରେ ଆଉ ତ ଫୋନ୍ କରିବେ ନା ମୁଁ ଜାଣିଛି ତମେ ଖାଇବେ ଆରାମସେ ଶୋଇପଡ଼ କଣ ଫୋନ୍ ମାନେ କେତେ କଣ ସେ ଜଣେ ହଉ ତମ ସାଙ୍ଗ ଫୋନ୍ କରିବି ସ୍କୋର କାର୍ଡ ଦେଖନା ପୁରା 90 ବୋଲର ନେମ୍ ମୋର ବ୍ୟାଟିଂ ଫୋନ୍ କଲାବେଳେ କ'ଣ ସୁଇଚ୍ ଅଫ୍ କହୁଛି ପଠାଉନି କ'ଣ ହ୍ୟାଲୋ ଖାଲି ଟିକେ ଭାଇ ଗୋଟେ କାମ କଲେ ଟିକେ ଖାଲି କନସିଲ୍ କରନି କିଛି ଖରାପ କଥା କହିଲେ ଭଲ କଥା କହିଲେ ଦୁଇ ସେକେଣ୍ଡ ଗୁଗୁଲ ଖୋଲ ହାଇଦ୍ରାବାଦ ଆଇବିଏସ ବୋଲ ଆଡ୍ରେସ ବତାଉ ମତେ କହିଲା ଯେ ମୁଁ ଯାଉଛି ଖାଇବା ପାଇଁ ପଞ୍ଜା ଗୋଟା ପୁଞ୍ଜା ନାଇଁ ପଞ୍ଜା ଗୋଟା ଢେରି ମିରଟ କି ମା ଦିଆ ୟାର ମାର
नहीं पंजा गुड्डा बोलते हो सिकंदराबाद बेगमपेट पे आता हाँ बोल पांचोटा ओके विद्या ना अनलिमिटेड 80 माने पैसा असली तमे ही करछो रखुछ अच्छा मैं हमारे घर में सुन कब आ रहे क्योंकि हमारे घर में जो अभी रहे हैं ना वो एक ही रूम है जिसमें मैं और मम्मी रह रहे हैं तुझे शायद बताया होगा मैंने पीछे एक शोरूम के ऐसा है उसमें रह रहे क्योंकि दो पोर्शन रेंट को दे दिया ना उसमें सुन मेरी बात सुन फर्स्ट को खाली कर रहे हैं हमारे जो टेनेंट्स है तो कब आ रहे हैं बताए तो उसके हिसाब से हमारे घर में अकोमोडेट कर सकता हूँ अच्छा हाँ हाँ खाली हो गए तो हमारे घर में आ सकते हैं आसपास में मैं बताता हूँ रुक एक दिन रुकना है तो अच्छा 11 hours 93 for 3 I'll let you know अगर हमारे घर में नहीं तो पंजागुट्टा के पास थोड़ा दूर है मतलब 1 hour का ड्राइव होगा कैब में भी बट उसके आसपास में कोई हो कुछ अकोमोडेशन मिल सकता है तो मैं क्योंकि वहाँ पे ऑफिसेस रहते हैं फ्रेंड को पूछ के बताऊँगा कहाँ वहाँ पे यार फर्स्ट ये पीआर का सब फाइल डालने थे मुझे तब फ्री हो जाऊँ हाँ कल सबमिट करना था यार क्या हुआ क्रेडिट कार्ड का मम्मी का दूसरों उनके टेनेंट्स के घर में बैग लगाए थे उनके घर में रह गया बीच रात में उनको क्यों डिस्टर्ब करना बोल के मेरे कज़िन को पूछा यूएस में पेमेंट प्रोसेस किया क्या पड़ा है तेरे पास 2,000-3,000 मेरे पास भी पड़े हैं और कॉम बैंक का साइट भी डाउन था कल रात को देखा मैंने तो हाँ तो क्रेडिट कार्ड का पेमेंट 1100 चाहिए था तो मेरे पास भी थे यार 2,000-3,000 पड़े उसमें बट वो 1100 जो क्रेडिट कार्ड से ही पे करना था डेबिट से नहीं होता वो कर दे तुम्हें उसका कोई टेंशन नहीं तेरा कब है एक हाँ 23rd वो डेट क्या आ रहा है 23rd अच्छा सॉरी डे ट्यूजडे ओके नॉट आउट तेरी फुल हो गई हाँ जून के बाद फोर विकेट्स डन बॉल्स फोर विकेट्स बॉल्स 3 97 मम्मी का भी तबीयत ठीक नहीं हो पैर का ऑपरेशन हुआ था कौन था ना मम्मी को नीचे फीट पे राइट साइड फीट पे वो कट करती थी कौन का उसका ऑपरेशन होने के बाद थोड़ा कम हो रहा था तभी कुछ एक घर को जाके वहाँ पे 2 floors चढ़ने के बाद क्या हुआ वहाँ पे थोड़ा सा परफॉर्मेशन होके खुल गया पूरा तो स्वेलिंग हो गया था ऊपर नीचे पूरा जहाँ पे कट करके निकाले ना वो वहाँ पे स्वेलिंग होके परफॉर्म हुआ था तभी मुझे केरला जाना था मम्मी बुआ के घर गए थे हाँ तो पूरा अगले दिन पर्स निकाल के मैं
कैच बॉल ट्वेल्व ओवर्स 98 फॉर 4 कितने रन से 80 48 बॉल 99 100 of 105. थर्टी ओवर्स 107 फॉर 4